ଭାଇ ଆଜି ତ ପୁରା ନ୍ୟୁଜ୍ରେ ଖାଲି କୋଭିଡ଼ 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 ଏ କୋଭିଡ଼ ମାନେ କ'ଣ ସବୁବେଳେ ଯେଉଁ ନ୍ୟୁଜ୍ ଗୁଡ଼ା ପଡ଼ିଛି ଖାଲି କୋଭିଡ଼ ଭାଇରସ୍ କୋଭିଡ଼ ଭାଇରସ୍ ଏ କେଉଁଠୁ ଉତ୍ପତ୍ତି ହେଲା କ'ଣ ହେଲା କିଛି ଜଣାପଡ଼ି ଖାଲି ଚାଇନା ବିଷୟରେ ଦେଇଛି ବଡ଼ ଖତରନାକ ଭାଇରସ୍ ଲାଗୁଛି ସାର୍ ବୋର୍ ଲାଗିଲାଣି ନ୍ୟୁଜ୍ ପଢ଼ି ପଢ଼ି ମୋତେ ଯାଉଛି କରୋନା ମାର୍କେଟ୍ ପରିବା ଆଣିବା ଖାଇବା ପିଇବା ରେସ୍ କମାଇଛି କ'ଣ ମୋତେ ମିଳିବ Thank you.
କ'ଣ କରିବି ମୁଁ ଏବେ ମୋତେ ଦୁଇ ଜଣ ଜ୍ୱର ହେଉଛି କାଶ ହେଉଛି ମୁଁ ତ କିଛି ଜାଣିନି କ'ଣ କରିବି କ'ଣ ହେଉଛି ଆପଣଙ୍କ ଦେହ ଠିକ୍ ନାହିଁ ଜ୍ୱର ହେଉଛି କାଶ ହେଉଛି ଭୈସା ବି ହେଉଛନ୍ତି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଏସବୁ ତ କରୋନାର ଲକ୍ଷଣ ଲାଗୁଛି ତେଣୁ ତାଙ୍କ ହସ୍ପିଟାଲ ନେବା ପାଇଁ ପଡ଼ିବ ଚାଲନ୍ତୁ ଭାଇ ଆପଣଙ୍କୁ ହସ୍ପିଟାଲ ନେବା ପାଇଁ ପଡ଼ିବ ଚାଲନ୍ତୁ ସେ କରୋନା ନିୟମ କିଛି ମାନିନଥିଲେ ବର୍ତ୍ତମାନ ସେଥିପାଇଁ କିଛି ନ ମାନିବାରୁ ତାଙ୍କୁ କରୋନା ଲକ୍ଷଣ ଭଳିଆ ଲାଗୁଛି ତାଙ୍କୁ ହସ୍ପିଟାଲ ଏବେ ଆସିଛନ୍ତି ହସ୍ପିଟାଲରେ ତାଙ୍କୁ ଏବେ ଟ୍ରିଟମେଣ୍ଟ କରାଗଲା ଭାଇ ଆମର ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲେ ତାଙ୍କୁ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ହୋଇକି ଘରକୁ ଫେରିଲେ ଏବେ ଆପଣ କରୋନାକୁ ଆଉ ଠିକ ଭାବରେ ନିଅନ୍ତେ ହସ୍ପିଟାଲ ଯାଇଥିଲେ ଆଉ ସେଠି କେମିତି ଆପଣଙ୍କୁ ଟ୍ରିଟମେଣ୍ଟ ମିଳିଲା ସେଠି ଡକ୍ଟର ଆଉ ନର୍ସେସ୍ ମାନେ କେମିତି ଆପଣଙ୍କର କେୟାର ନେଲେ ଆଉ ଏବେ ଆପଣ କରୋନାକୁ ପିଲା ଭାବରେ ନେବେ ବାହାରକୁ ଗଲେ ମାସ୍କ ପିନ୍ଧିବାରେ ନାହିଁ ବାରମ୍ବାର ହାତ ଧୋଇବାରେ ନାହିଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ନାହିଁ ସେ ବିଷୟରେ କୁହନ୍ତୁ ହ୍ୟାଲୋ ମୁଁ ଯେହେତୁ କୌଣସି କଟକଣା ଯାହାକି ଭିଲେଜ୍ ହେଉ ହେଲ୍ଥ ମିନିଷ୍ଟର ହେଉ ସବୁର କଟକଣା ମୁଁ ଯେହେତୁ ମାନିନଥିଲା ଯୋଗୁଁ ମୁଁ ଆଜି କୋଭିଡ଼ରେ ଆକ୍ରାନ୍ତ ହୋଇଛି ଯେହେତୁ କୋଭିଡ଼ ପରେ ହସ୍ପିଟାଲରେ ଯାହା ବି ଦିଆହେଉଛି ଆମର ଠିକ୍ ଭାବେ କୁହାଯାଉଛି ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁଟାକି 3-4 ଜିନିଷ ବେସିକାଲି ମନେଇବାକୁ ପଡ଼ିବ ଗୋଟେ ହେଉଛି ମାସ୍କ ଆମେ ପିନ୍ଧିବା ଦରକାର ସବୁବେଳେ ଯାହାକି ଆମକୁ ଯେତେବେଳେ ମାସ୍କ ପିନ୍ଧିବା ଦରକାର ଯେତେବେଳେ ହ୍ୟାଣ୍ଡ ୱାସ୍ କରିବା ଦରକାର ହ୍ୟାଣ୍ଡ ୱାସ୍ କିପରି କରିବେ ସେଟା ମଧ୍ୟ ତା'ର ଟ୍ରିକ୍ ଅଛି ହ୍ୟାଣ୍ଡ ୱାସ୍ କଲେ ଆମର ସତ୍ୟଙ୍କର 20 seconds ମିନିମମ୍ ତା'ର ଅତ୍ୟଧିକ ଯାହା ବି ଆପଣ କହିପାରିବେ ମିନିମମ୍ 20 seconds ହ୍ୟାଣ୍ଡ ୱାସ୍ ହେବା ଦରକାର ତା କଥା ହେଉଛି ଆମେ କ୍ରାଉଡ଼ ଜାଗାକୁ ଯିବାନି ଯେତେବେଳେ ପର୍ଯ୍ୟନ୍ତ ଆମେ ମେଡ଼ିସିନ୍ ଆସିନି ଯେହେତୁ ଆମେ ଜାଣିନେ ଯେ କେତେବେଳେ ବାହାରେ ରୋଗ ଅଛି କ'ଣ ଅଛି ସିମ୍ପଟମ୍ ଥାଇ ମଧ୍ୟ ଜଣାପଡ଼ୁ ତେଣୁକରି ମୁଁ ଏସବୁ ମାନେ ରଖିବା ଯୋଗୁଁ ମୁଁ ଗୋଟେ କୋଭିଡ଼ ପେସେଣ୍ଟ ହସ୍ପିଟାଲ ଏବେ ଟ୍ରିଟମେଣ୍ଟ କରିକି ଆସିଛି ତେଣୁ ମୁଁ କହିବାକୁ ଆପଣ ରଖନ୍ତୁ କ୍ରାଉଡ଼ କାମକୁ ଜାଣିଲୁନି ଏହା ହେଉଛି ଆମର ନେଫୋଲୋଜି ଓ ଡାଇଲିସିସ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ସୂଚନା ହ୍ୟାଣ୍ଡ ୱାସ୍ ଟେକ୍ନିକ୍ କେମିତି ଆମେ ହାତ ଧୋଇବା କେମିତି ମାନିବା କେମିତି ସାନିଟାଇଜ୍ ୟୁଜ୍ କରିବା ଆମର ସିଷ୍ଟର ଜଣେ ଅଛନ୍ତି ସେ ଆପଣଙ୍କୁ ପୂର୍ବ ତରିକାରେ କହିବେ ଫାଷ୍ଟ ସୋପ୍ ନେଲେ ତାପରେ ୱାଟର୍ ନେଇ ହାତ ଦୁଇ ହାତ ହେଇଗଲେ ତାପରେ ଉପର ବଳକରି ରବି କଲେ ଆଙ୍ଗୁଟିର ସବୁ ପର୍ସନ୍ ଗୁଡ଼ାକ ୱାସ୍ କଲେ ରୋଟେଟିଙ୍ଗ କଲେ ତାପରେ ହାତର ଖାଲି ତାପରେ ରେଷ୍ଟ କରିବାକୁ ତା ଗୋଟେ ଆସନ କଲେ ଆମେ ସେମିତିକା ପେସେଣ୍ଟ ଯେଉଁମାନେ କୋଭିଡ଼ ହେଇଛି ସେତେଟା ସିରିୟସ୍ ନାହାନ୍ତି ତାଙ୍କୁ କ'ଣ କରିବାର ଅଛି ପ୍ରଥମେ ହେଲା ଯାହା ଘରେ ସୁବିଧା ଅଛି କି ହୋମ୍ ଆଇସୋଲେସନ୍ ମାନେ ଗୋଟେ ଅଲଗା ରୁମ୍ରେ ସେ ରହିବେ ତାଙ୍କର ରୁମ୍ ଆଉ ନିଜ ରୁମ୍ ବି ସବୁ ସଦାବେଳେ ଝରକା ଦେବ ସବୁ ଖୋଲା ରହିବ ଯେମିତିକା ପବନଟା ପାସ୍ କରିଦେବ ବନ୍ଦ ଝରକା କରିବେନି ଏସି ଲଗେଇକି କେବେ ରଖିବେନି ତାକୁ ସଦାବେଳେ ଏଭଏଡ଼ କରିବେ ତାଙ୍କ ଜିନିଷ ଯାହା ବି ହେଉ କି ଯେଉଁ ଜଳ ଯେଉଁଠି ପେସେଣ୍ଟ କୋଭିଡ଼ ଟେଷ୍ଟ କରିଥାନ୍ତୁ ନ କରିଥାନ୍ତୁ ସେ ଜିନିଷଟାକୁ ଗରମ ପାଣିରେ ଧୂଆଙ୍ଗ ନହେଲେ ସୋଡ଼ା ଭିତରେ ତାକୁ ପାଣିରେ ଧୋଇଛେ ବାକି ଯେଉଁ କୋଭିଡ଼ ହେଇଯାଉଛି କୋଭିଡ଼ ହେଲା ପରେ ବି ଏମିତି ନାହିଁ ସେ କୋଭିଡ଼ ହେଇଗଲା ଡିଷ୍ଟାନ୍ସ ଶୁଣା ଆଗରେ କ'ଣ